ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀକୁ ବଡ଼ ଭେଟି ଦେବେ ମୋହନ ସରକାର। ବଢ଼ାଇବେ ଭତ୍ତା ଟଙ୍କା। ତେବେ କାହାକୁ କେତେ ଟଙ୍କା ଭତ୍ତା ମିଳିବ? ଭିଡ଼ିଓଟି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3,500 ଟଙ୍କା ବୃଦ୍ଧି ହୋଇଛି। ପୁଣି ରାଜ୍ୟବାସୀକୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ସରକାର ପୁଣି ଥରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି କ୍ରମରେ କେଉଁମାନେ ଅଧିକ ଲାଭବାନ ହେବେ ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର ଆସିବ ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ 3,000 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3,500। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। 3,000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା କରୁଛନ୍ତି। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ 3,500 ଟଙ୍କା ମିଳିବ ଓ ଦିବ୍ୟାଙ୍ଗଙ୍କୁ ମଧ୍ୟ 3,500 ଟଙ୍କା ମିଳିବ ବୋଲି ସୂଚନା ଦେଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ସରକାର। ପୂର୍ବରୁ 28,61,000 ହିତାଧିକାରୀ ଥିବା ବେଳେ 4,13,000 ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡ୍ବ୍ୟାକ୍ ଆଧାରରେ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ସ୍ଥାନୀୟ ଜନପ୍ରତିନିଧିଙ୍କ ଉପରିସ୍ଥରେ ସମସ୍ତ ପଞ୍ଚାୟତ ମୁଖ୍ୟାଳୟରେ ଭତ୍ତା ରାଶି ବଣ୍ଟନ ନେଇ ବ୍ୟବସ୍ଥା ହୋଇଛି। ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ବଢ଼ିବ କି ଭତ୍ତା ରାଶି ବୋଲି ପୂର୍ବରୁ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ବର୍ତ୍ତମାନ ବଡ଼ ଘୋଷଣା ହେବାକୁ ଯାଉଛି। ବିଧାନସଭା ସମେତ ବିଭିନ୍ନ ଫୋରମ୍ରେ ଭତ୍ତା ରାଶି ବଢ଼ିବା ନେଇ ଦାବି ଉଠିଛି। ସରକାର ଏ ଦିଗରେ ବି ସକାରାତ୍ମକ ଥିବା କୁହାଯାଇଛି। ଅନ୍ୟ ରାଜ୍ୟରେ ଭତ୍ତା ରାଶି ବଢ଼ିଥିବାରୁ ଓଡ଼ିଶାରେ ବି ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭଳି ବର୍ଗର ଲୋକଙ୍କୁ 500, 700 ଓ 900 ଟଙ୍କା ରାଶି ଦେଉଛନ୍ତି ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳୁଛି 700 ଟଙ୍କା ସହାୟତା। 40ରୁ 69% ଭିନ୍ନକ୍ଷମ 500, 60%ରୁ ଅଧିକ ଭିନ୍ନକ୍ଷମକୁ 700 ଓ 500, 80 ବର୍ଷରୁ ଅଧିକ ଓ 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ 900 ଟଙ୍କା ଭତ୍ତା ରାଶି ଦେଉଛନ୍ତି ସରକାର। ଭତ୍ତା ରାଶି ବଢ଼ିବା ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ସରକାର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତା ରାଶି ବୃଦ୍ଧି କରିଛନ୍ତି ସରକାର। ଜାନୁଆରୀ ମାସରେ ଆନ୍ଧ୍ରରେ 2500ରୁ 2750 ଟଙ୍କାକୁ ବୃଦ୍ଧି ହୋଇଛି। ତେଲେଙ୍ଗାନା ରାଜ୍ୟରେ ବି 1000ରୁ 2000 ଟଙ୍କା ବୃଦ୍ଧି କରାଯାଇଛି। ବୁଦ୍ଧିଜୀବୀଙ୍କ ମତରେ ରାଜ୍ୟର ଅନ୍ୟ ରାଜ୍ୟ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ଥିବାରୁ ରାଜ୍ୟରେ ଏହି ଭତ୍ତା ରାଶି ବୃଦ୍ଧି ହେବା ଆବଶ୍ୟକ। 2008 ଜାନୁଆରୀ 1 ତାରିଖରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା। 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତା ରାଶି ବୃଦ୍ଧି କରିଥିଲେ ସରକାର।